नमस्कार फोकस प्लस रा स्पेशल रिपोर्ट को स्वागत करूछि मु गायत्री। सिकुड़ी रे बंधा जीवन अर्थ साजिछि बाधक, अर्थ अभाव हेतु होई पारुनी चिकित्सा, रोजगार करी परिवार पोषण करबा समय रे सिकुड़ी रे बंधा पड़िछि जीवन। सेवा पाइबा समय रे सेवा करूछंती वृद्ध बापमा, सरकारी अर्थ को आशा करी बितुछि जीवन, मात्र सुनिबा को केही नाहंती। एपरी एक घटना देखिबा को मिलिछि बालेश्वर जिला चलेश्वर ब्लॉक बिरिसपुर ग्राम रे। युवावस्था रे बाधक साजिछि रोग, रोग जेमिति माड़ी बसिछि अर्थ सेहिपरि बड़ बाधक होइ उभा होइछि। जेउ बयसरे रोजगार करी बापमांकु सुखरे रखिबा कथा, सेहि बयसरे परिवार उपरे बोझ होइ जाइछन्ति मंटू बास्के। बालेश्वर जिला चलेश्वर ब्लॉक अधीनस्थ लक्ष्मणनाथ पंचायत रो 4 नंबर वार्ड रो बिरिसपुर ग्राम रे मंटू को जन्म। वयस 35 वर्ष। पिला बेले भलो पाठ पढ़ीबा सहित बापा हेम बास्के को समस्त काम रे सहाय्य करूथिले। बापा मा स्वप्न देखिथिले जे सेई पुओ दिने बड़ होई सेमानकर सेवा करिवो। सुख भितरे तांकर दुखर पानी फुटका जेमिति मिले जीव, मात्र तांकर से स्वप्न स्वप्न रे ही रहिगला। हठात मानसिक विकृत होइगले मंटू। घरे जहाँ सामर्थ्य थिला पुअर चिकित्सा रे सबु सरीगला, मात्र मंटूर मानसिक रोग भल हेला नाही। मथा खराब होजि जाए आ सेई पाई कि ताकु बांधाय कि रखिछि आ तो दुई जन मनुष्य खेम हाजीबा खुजते ଖୋଜିଆଣିଛି। ଏଟା ହଉଛି ମୋର କୁହା ପୁଅ। ହଁ ତିନିଟା ଆହୁରି ତା ତଳକୁ ଅଛନ୍ତି। କେତେ ବୟସ ହବ ୟାର? ୟାରି ହବ ପ୍ରାୟ 35। ତାକୁ ଡାକ୍ତର ଫାକ୍ତର ଦେଖାଉନାହାନ୍ତି? ଡାକ୍ତର ଦେଖାଣିଆ ବି ଚାଲିଛି, ତା ରିପୋର୍ଟ ବି ସୁଦ୍ଧା ଅଛି। ଆଉ କିସ କରିବା, ଏମିତି ହବାକୁ ତ ଆଉ କେଣେ ବାହାରିନି, ସେ ପାଇଁକି ଆମେ ଯାଇଥିଲୁ। ସରକାର ପାଖରେ ଦାବି କ'ଣ ରଖିବେ? ସରକାର ପାଖରେ ଆଉ ଦାବି କିସ, ଏବେ ଆଉ ଡାକ୍ତର କହିବା ଯେ ଆଉ ଏରକମ ଛୁଆଟାକୁ ଟିକେ ଦେଖାଉ, ଆମ ତ ଲୋକ କେଉଁଠୁ ପାଇବେ? ଏ ଛୁଆଟା ମା ପୁଅ ଯିବେ କି ମା ଯିବେ କି ଛୁଆଟାକୁ ସଭା ଯତ୍ନ କରୁଛି, ମା ପୁଅ ମରିଗଲେ ଛୁଆଟା କି ଅବସ୍ଥା ହବ? ଆଜ୍ଞା, ଏ ପିଲାଟା ପୂର୍ବରୁ ବହୁତ ସୁନ୍ଦର ଥିଲା, କ୍ଲାସ୍ 10 କମ୍ପ୍ଲିଟ୍ ବି କଲା। ତାପରେ ହଠାତ୍ ଉପରେ ତା ବାପା ସହିତ ଏଇ କାମ କରିବାକୁ ଯାଇକି ଏମିତି ମାନେ ତା ମୁଣ୍ଡ ଯଦି ଦେବାଳିଆ ବାହାରିଲା, ସେଠୁ ସେ ପାଗଳ ହେଇଗଲା। ପାଗଳ ହେଲା ପରେ ତାଙ୍କର ତ ଗରିବ ଅସହାୟ ଲୋକ, କାହାଡ଼ୁ ଆଣିବେ? ସେଇ ଯେ ଦିନକୁ ଖଟିଲେ ମାନେ ଦିନ ଖଟିଲେ ଦୁଇ ଦିନ ତ କାମ ମିଳୁନାହିଁ, ହେଲା, କାମ ତ ମିଳୁନାହିଁ। ସେଥିପାଇଁ ସେମାନେ କିସ କଲେ, ଗାଁରୁ ବି ଏଟା ପାଖରୁ 10-50 ଏମିତି ମାଗିକି ବି ଛୁଆଟାକୁ ଏମିତି ବାରମ୍ବାର ଡାକ୍ତରକୁ ଦେଖୁଛନ୍ତି। କିନ୍ତୁ ଦୁଃଖର କଥା, ଯଦି ପ୍ରଶାସନ ଏହାକୁ ଯଦି କିଛି ସହାୟତା ଦିଅନ୍ତେ କି କିଛି ଭଲ ଡକ୍ଟର ଦେଖନ୍ତେ, ମୁଁ ଭାବୁଛି ପିଲାଟା ଭଲ ହୋଇପାରନ୍ତା। କାରଣ ଏ ଅବସ୍ଥାରୁ ସେ ତା ବାପା ମାଆକୁ ପୋଷିବା କଥା, କିନ୍ତୁ ବାପା ମାଆ ବୃଦ୍ଧ ଅବସ୍ଥାରେ ବର୍ତ୍ତମାନ ଆପଣ ତ ଦେଖୁଛନ୍ତି, ହେଲା, ଏ ଅବସ୍ଥାରେ ବି ସେ କାହାର ବିଲ କାମ କରୁଛନ୍ତି ତ କାହାର ବାଡ଼ି କାମ କରୁଛନ୍ତି, ଏଇ ଆଣିକି ଘର ଦ୍ୱାର ଚଳୁଛନ୍ତି। ଏବଂ ଦୁଃଖ ଲାଗୁଛି ଏଭଳି ପରିବାରକୁ, ମାନେ STEFR ଏଭଳି ପରିବାରକୁ ଗୋଟେ ପଟା ବି ସରକାର ଦେଇପାରିଲେନି, ଯାହାଫଳରେ ସେମାନେ ଘରଟେ ବି କରିପାରୁନାହିଁ, ସବୁ ଏଠି ସେଠି ଅନ୍ୟତ୍ର ପଲା ମାରିକି ସବୁ ଘରେ ରହୁଛନ୍ତି। ସରକାର ଦାବି କ'ଣ ରଖୁଛନ୍ତି? ସରକାର ପାଖରେ ଏତକ ଦାବି ରଖିବି, ତାଙ୍କର ଗୋଟେ ରହିବା ପାଇଁ ଗୋଟେ ପଟା ଦିଅନ୍ତୁ। ଏ ଦୁଇରେ ହେଉଛି ସେ ପିଲାକୁ ଗୋଟେ ଭଲ ଡକ୍ଟର ଦେଖାନ୍ତୁ, ଏଇଟା ହେଉଛି ଆମ ପ୍ରଶାସନ ପାଖରେ ଦାବି। ଏପରିକି ମଣ୍ଟୁ ରାତିରେ ଶୋଇଥିବା ବେଳେ ଘରୁ କୁଆଡ଼େ ଚାଲି ଯାଇଥିଲେ। ଦୀର୍ଘ ଦିନ ଖୋଜାଖୋଜି କରିବା ପରେ ସୁଦୂର ପଶ୍ଚିମବଙ୍ଗରୁ ପୁଅକୁ ଫେରି ପାଇଥିଲେ ପରିବାର ଲୋକେ। ଅଭାବ ଅନାଟନ ହେତୁ ଉନ୍ନତମାନର ଚିକିତ୍ସା ପାଇଁ
परिवार पक्षे संभव नुहे। गोटे पटे पेटर चिंता घारिथिबा बेले अन्य पटे मानसिक विकृत पुअर चिकित्सा पाई चिंता। आर्थिक अनाटन मध्यरे पुअकु सिकुळीरे बांधि रखिबाकु बाध्य होइछंती बापा मा। एही संपर्क रे सरपंचकु पचारिबारु आगरु किछि जानि नथिबा कथा से कहिथिले। तेबे गणमाध्यमरु उक्त युवक विषयरे जानि तुरंत ताकु सरकारी सहायता जोगाइ देबाकु प्रशासन कठारे निवेदन करिछंती बोली सरपंच कहिछंती। ସେ ମାନସିକ ବିକୃତ ତେଣୁ ସିଏ ସମୟ ସମୟରେ ଭଲ ହେଇଯାଏ, ପୁଣି ଯେତେବେଳେ ସିଏ ତା'ର ମାନସିକ ବିକୃତି ଆରମ୍ଭ ହୁଏ ତାକୁ ପୁଣି ସେ ବେଡ଼ିରେ ତାକୁ ବାନ୍ଧି ଦିଅନ୍ତି। ମୁଁ ଏବେ ଅବଗତ ହେଲି, ମୁଁ ଆଗରୁ ଅବଗତ ନଥିଲି, କାରଣ ତାକୁ ମଝିରେ ମଝିରେ ଛାଡ଼ି ଦିଅନ୍ତି, ତେଣୁ ମୁଁ ଅବଗତ ନଥିଲି। ମୁଁ ନିଶ୍ଚିତ ଭାବରେ ପ୍ରଶାସନକୁ ଅନୁରୋଧ କରିବି ଯେ ପ୍ରଶାସନ ତାକୁ ଦୃଷ୍ଟି ଦେବେ ଏବଂ ସେ କେମିତି ଚିକିତ୍ସା ସୁଚିକିତ୍ସା ପାଇପାରିବ ଏବଂ ମାନସିକ ବିକୃତିରୁ ସେ ଠିକ୍ ହୋଇପାରିବ ତାକୁ ସରକାର ଦୃଷ୍ଟି ଦେବା ଦରକାର ଏବଂ ସେ ନିଶ୍ଚିତ ଭାବରେ ଭଲ ହେଲେ ଏବଂ ଭତ୍ତା ହେଲେ ତାର ପରିବାର ନିଶ୍ଚିତ ଭାବରେ ପ୍ରତିପୋଷଣ କରିପାରିବ। ବସ୍ତାରୁ ସେଟ୍ ଚକ୍ରିଉଦ୍ଦିନଙ୍କ ରିପୋର୍ଟ ଫୋକସ୍ ପ୍ଲସ୍। ସରକାରଙ୍କର ଟିକିଏ ସାହାଯ୍ୟ ମିଳିଲେ ପୁଅର ଚିକିତ୍ସା କରିବାକୁ ସକ୍ଷମ ହେବୁ ବୋଲି କହିଛନ୍ତି ପରିବାର ଲୋକେ। ସରକାରଙ୍କର ଟିକିଏ ସାହାଯ୍ୟ ଆଶାରେ ରହିଥିବା ପରିବାରଙ୍କୁ କେବେ ମିଳୁଛି ସାହାଯ୍ୟ ତାହା ଦେଖିବାକୁ ବାକି ରହିଲା। ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର୍, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।